ଏଇ ତିନି ପ୍ରକାର କ୍ଲାଏଣ୍ଟସ୍ ସବୁ ମେହେନ୍ଦୀ ଆର୍ଟିଷ୍ଟ ଏକ୍ସପିରିଏନ୍ସ କରିଥାନ୍ତି। ଦେଖିବାକୁ ପାଆନ୍ତି। ଫାର୍ଷ୍ଟ ଯୋଉଟା କି ଆପଣ ପ୍ରାଇସ୍ ଯୋଉଟା କହିବେ, ସେ ତାଠୁ ଅଧିକା ଦେବେ। ଯଦି ଆପଣଙ୍କର ସର୍ଭିସେସ୍ ସେତିକି ଭଲ ଥିବ, ସେ ଦେଖିକି ଖୁସି ହେଇକି ଅଧିକା ଦେଇଦେବେ। ଆଉ କିଛି କ୍ଲାଏଣ୍ଟ ଥାନ୍ତି ସେକେଣ୍ଡରେ, ଯୋଉ ଆପଣ ଯେତିକି ପ୍ରାଇସ୍ କହିବେ, ଆପଣ ସେ ଆପଣଙ୍କୁ ସେତିକି ଦେଇଦେବେ, ଅଧିକା ଦେବେନି କି କମ ବି ବାର୍ଗେନ୍ କରିବେନି। ଥାର୍ଡରେ ଆସିଲେ ଯୋଉ କ୍ଲାଏଣ୍ଟ, ଯୋଉ ଟାଇପର କ୍ଲାଏଣ୍ଟ, ଆପଣ ଯେତିକି ବି କମ କରି କୁହନ୍ତୁ, ଯେତେ ବି ଭଲ ସର୍ଭିସ ଦେଇକି ଯେତେ ବି କମ କରି କୁହନ୍ତୁ, ସେମାନେ ସବୁବେଳେ ବାର୍ଗେନ୍ କରିବେ। କହିବେ କି ଏଟା ବହୁତ ଆପଣ ଅଧିକା ନଉଛନ୍ତି, ବହୁତ ଅଧିକା ହେଇଯାଉଛି, ଆମ ଲୋକାଲ ଏରିଆରେ ଅଛନ୍ତି, ସିଏ କମରେ ନଉଛନ୍ତି, 500ରେ କରିଦଉଛନ୍ତି, 1000ରେ କରିଦଉଛନ୍ତି। ମୋ କହିବା କଥା ହେଲା, ଯଦି ଆପଣଙ୍କର ସିଆଡେ ଭଲ ଅଛି, ଦେନ୍ ଆମକୁ ସେ ଟପିକରେ କଣ ପାଇଁ କହୁଛନ୍ତି? ଆମର ସେଥିରେ କିଛି ଲେନ ଦେନ ନାହିଁ ନା। ସିଏ ଏତିକି ପ୍ରାଇସ୍ ନେଲେ, ସିଏ 500 ଟଙ୍କା ନେଲେ, ସେଥିରେ ମୁଁ କଣ କରିପାରିବି ବା ଆମେ କଣ କରିପାରିବୁ? ଆମର ଆର୍ଟର ଭ୍ୟାଲ୍ୟୁ ଯେତିକି, ଆମେ ସେତିକି ହିଁ କହିବୁ। ଯଦି ଆପଣଙ୍କର କିଛି ଫାଇନାନ୍ସିଆଲ ଇସ୍ୟୁ ଅଛି, ପ୍ରୋବ୍ଲେମ ଅଛି, ତ ପର୍ସନାଲି କହିପାରିବେ ଆମକୁ। ଆମେ ସେତିକି ବୁଝିକି ଆପଣଙ୍କୁ କିଛି ଡିସକାଉଣ୍ଟ ଦେଇପାରିବୁ, ଡିସକାଉଣ୍ଟ ବିଷୟରେ କଥା ହେଇପାରିବୁ। କିନ୍ତୁ ଅନ୍ୟମାନଙ୍କ ବିଷୟରେ କହିଲେ ଆମେ ସେଠି କଣ କରିପାରିବୁ? ଆପଣ ଯାହା କଥା କହୁଛନ୍ତି, ତାଙ୍କର ଭାବିବା ଶୈଳୀ ଅଲଗା, ମୋର ଭାବିବା ଶୈଳୀ ଅଲଗା। ତାଙ୍କର ଆର୍ଟ କରିବାର ଶୈଳୀ ଅଲଗା, ମୋର ଆର୍ଟ କରିବାର ଶୈଳୀ ଅଲଗା। ତ ସମସ୍ତେ ସମସ୍ତଙ୍କଠୁ ଡିଫରେଣ୍ଟ ଅଛନ୍ତି। ତ କିଏ କୋଉ ପ୍ରକାର ଆର୍ଟ କରୁଥିବ, କାହାର କାହା ଆର୍ଟର ଭ୍ୟାଲ୍ୟୁ କେତେ ଥିବ, ସେଇଟା ନିହାତି ଆର୍ଟର ଭ୍ୟାଲ୍ୟୁ ଭ୍ୟାରି କରେ ପର୍ସନ ଟୁ ପର୍ସନ। କିନ୍ତୁ ଏତେ ବି ଭ୍ୟାରି କରିବନି ଯେ ବହୁତ ହାଇ ହେଇଯିବ କିମ୍ବା ବହୁତ ଲୋ ହେଇଯିବ। ପାଖାପାଖି ରେଞ୍ଜରେ ଆସିଯିବ। ଯାହାର ଏକ୍ସାମ୍ପଲ ଦଉଛନ୍ତି, ସିଏ ସେତିକି ଟ୍ରେଣ୍ଡ ଅଛନ୍ତି କି ନାହିଁ, ସେତିକି ପ୍ରଫେସନାଲ ଥିବେ କି ନାହିଁ, ସେ ବିଷୟରେ ତ ମତେ ଜଣା ନାହିଁ। ବଟ୍ ମୁଁ ମୋ କଥା କହିବି, ସେଇ ଅନୁସାରେ ମୋ ଆର୍ଟ ବେସିସରେ ମୁଁ ପ୍ରାଇସ୍ କହେ, ଚାର୍ଜେସ୍ କରେ। ତ ଆପଣଙ୍କର କିଛି ସମସ୍ୟା, ଆପଣଙ୍କୁ ସୁଇଟେବଲ ଲାଗିଲେ ଆପଣ କରିବେ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ ଅଛି, ତାହେଲେ କହିବି ପାରିବେ। ସେମିତି ଅନ୍ୟମାନଙ୍କ କଥା ମୋ ଆଗରେ କହିବେ ନାହିଁ।